ଶବଦା ସତ୍ୟ ମାମଲାରେ କ୍ରାଇମବ୍ରାଞ୍ଚ ଚକ୍ରାନ୍ତର ବଡ଼ ଖୁଲାସା। ଅର୍ଗସ ହାତରେ ଏକ୍ସକ୍ଲୁସିଭ ତଥ୍ୟ, ଅନଲାଇନରେ ଜାଣିଶୁଣି ଅପଲୋଡ କରାଯାଇ ନାହିଁ ଏଫଆଇଆର କପି। ଗୋପାଳ ବିରୋଧରେ ଲାଗି ନାହିଁ ଅପରାଧିକ ଷଡ଼ଯନ୍ତ୍ର 120 ବିର ଦଫା। କେବଳ ଗୋପାଳକୁ ଦୋଷୀ କରି ଷଡ଼ଯନ୍ତ୍ରକାରୀଙ୍କୁ ଖସାଇବାର ଚକ୍ରାନ୍ତ କି? ନବ ଦାସଙ୍କ ହତ୍ୟା ପଛରେ କୋଇଲା ବେପାର ଓ ରାଜନୈତିକ ଷଡ଼ଯନ୍ତ୍ର କି? କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ରର ଅଭିଯୋଗ। ଏବେ ଦୁଇ ଚକ୍ରାନ୍ତର ପ୍ରମାଣ ଲାଗିଛି ଅର୍ଗସ ହାତରେ। ଷଡ଼ଯନ୍ତ୍ର ନମ୍ବର ଏକ ଲାଗିଛି କି ଦଫା 120 ବି? ନବ ଦାସଙ୍କୁ ସମସ୍ତଙ୍କ ସାମ୍ନାରେ ଗୁଳି କରି ହତ୍ୟା କଲା ଗୋପାଳ ଦାସ, କିନ୍ତୁ ଏହା ପଛରେ ରହିଛି କି ଅପରାଧିକ ଷଡ଼ଯନ୍ତ୍ର? ଏନେଇ ପରିବାର ଲୋକଙ୍କଠାରୁ ଆରମ୍ଭ କରିକି ରାଜନୈତିକ ଦଳ ଅଭିଯୋଗ କରିଛନ୍ତି। ହେଲେ ଗୋପାଳ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା 120 ବି ଲାଗିଛି ନା ନାହିଁ ତାକୁ ନେଇ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଜାରି କରିଥିବା ଏହି ପ୍ରେସ୍ ରିଲିଜ୍ ଉପରେ ନଜର ପକାନ୍ତୁ। ଏଥିରେ 120 ବି ଧାରା ଉଲ୍ଲେଖ ନାହିଁ, ଅର୍ଥାତ୍ କେବଳ ଗୋପାଳକୁ ଦୋଷୀ ବନାଇ ବଡ଼ ଷଡ଼ଯନ୍ତ୍ରକୁ ଚପାଇ ଦେବାର ଇଏ ଚକ୍ରାନ୍ତ କି? ମନ୍ତ୍ରୀ ନବ ଦାସ ଯେଉଁ ଥିଲେ ସେ ଗୋଟେ ପଲିଟିକାଲ ବିଗ୍ ସଟ୍ ଥିଲେ, ନିଶ୍ଚିତ ତାଙ୍କ ବ୍ୟବସାୟ ମଧ୍ୟ ଥିଲା, ସେ ବ୍ୟବସାୟ ଭିତରେ ମଧ୍ୟ ସେ ନିଶ୍ଚିତ ଗୋଟେ ତାଙ୍କର ଶତ୍ରୁତା ଥାଇପାରେ। ଏଇ ଯେଉଁ ଶତ୍ରୁତା ଥିଲା ବ୍ୟବସାୟ ଥିଲା, ଯାହା କିଛି ଥିଲା, ତେଣୁ ୟା ଭିତରେ ଶତ୍ରୁତା ହୁଏତ ଥାଇପାରନ୍ତି। ତ ଶତ୍ରୁଙ୍କର ଯେଉଁ କୌଣସି କାରଣରେ କାଳେ କିଏ ତାକୁ କହିଥିବେ କ'ଣ, ନିଶ୍ଚିତରେ ପୋଲିସ ଏଇଟାକୁ ଇନଭେଷ୍ଟିଗେସନ୍ କରିବା କଥା। ପୋଲିସ ମଧ୍ୟ ନିଶ୍ଚିତ ଚାହୁଁଛି ଯେ ଅନ୍ୟ କୌଣସି ଦିଗକୁ ଆଙ୍ଗଲକୁ ନ ଏକ୍ଜାମିନ୍ କରିକି କେବଳ ଖାଲି ସୋଲି ଗୋପାଳ ଦାସକୁ ଆକ୍ୟୁଜ୍ ହିସାବରେ ଠିଆ କରିବା ପାଇଁ। ଯଦି ଏକୁଟିଆ ମାରିଛି ଜଣେ ଲୋକ ହିଁ ଦାୟୀ, ତାହେଲେ ତା ଉଦ୍ଦେଶ୍ୟଟା କହିଲେ ଆମେ ଗ୍ରହଣ କରିନେବୁ, ସମସ୍ତେ ଓଡ଼ିଶାବାସୀ ବି ଗ୍ରହଣ କରିନେବେ ଯେ ହଁ ସେ ଯୋଉ ଏଏସ୍ଆଇ ମାରିଛି ତାର ଉଦ୍ଦେଶ୍ୟ ଏଇଆ ଥିଲା। ସେଇଟା ଦୁଇଟା ଜିନିଷ ବି ହେଇପାରେ, ତଦନ୍ତ ବାଟଗଣାର ଭୟ ଥାଇପାରେ, କିନ୍ତୁ ତଦନ୍ତରେ ଯଦି ମୋ ନାଁ ଆସୁଛି, ଆପଣଙ୍କ ନାଁ ଆସୁଛି, କାହା ନାଁ ଆସୁଛି, ପୋଲିସ ତ ତାଙ୍କ ପାଖରେ ପହଞ୍ଚିବା କଥା, ଅଟୋମେଟିକ ପହଞ୍ଚିବା କଥା, ଆଉ ଏତେ ବିଳମ୍ବ ହେବା କଥା 11 ଦିନ 12 ଦିନ ହେଇଗଲାଣି। ଷଡ଼ଯନ୍ତ୍ର ନମ୍ବର 2 ଅନଲାଇନରେ ନାହିଁ ଏଫ୍ଆଇଆର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏଫ୍ଆଇଆର୍ର 24 ଘଣ୍ଟା ଭିତରେ ଅନଲାଇନରେ ତାହା ଅପଲୋଡ ହେବ। ଦେଖନ୍ତୁ ଓଡ଼ିଶା କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶନାମା, ସେଥିରେ ବି ସମାନ କଥା ଉଲ୍ଲେଖ କରାଯାଇଛି, କିନ୍ତୁ ସେହି ଓଡ଼ିଶା କ୍ରାଇମବ୍ରାଞ୍ଚ ମାନୁନାହିଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନବଙ୍କ ହତ୍ୟାର 12 ଦିନ ପରେ ବି ଅପଲୋଡ ହୋଇନାହିଁ ଏଫ୍ଆଇଆର୍ କପି। ସୁପ୍ରିମକୋର୍ଟ ଆପଣ ମାନ୍ୟ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଛନ୍ତି ଯେକୌଣସି ଏଫ୍ଆଇଆର୍ ହେଲା ତାକୁ ତୁରନ୍ତ ତୁମେ ଅପଲୋଡ କରିବା କଥା ୱେବସାଇଟ୍ରେ, ସୋ ଦେଟ୍ ସମସ୍ତେ ଜାଣିପାରିବେ ଯେ କ'ଣ ମାନେ ଏଫ୍ଆଇଆର୍ଟା କ'ଣ ଜାଣିପାରିବେ। ଯଦି ପୋଲିସ ନ କରୁଛି ନିଶ୍ଚିତ ଆଇନ ବିରୁଦ୍ଧ ବୋଲି କୁହାଯାଇପାରିବ। ଷଡ଼ଯନ୍ତ୍ର ନମ୍ବର 3 ତଦାରଖ କୋର୍ଟ ମନିଟର ନୁହଁ। ଡିଜିପି କହିଲେ ହାଇକୋର୍ଟଙ୍କ ମନିଟରିଂରେ ଜଷ୍ଟିସ ଜେପି ଦାସ ତଦନ୍ତର କରୁଛନ୍ତି ତଦାରଖ। ହାଇକୋର୍ଟ କି ନିର୍ଦ୍ଦେଶ ଅନୁସାରେ ତାଙ୍କ ମନିଟରିଂରେ ଜଷ୍ଟିସ ଯେ ଦାସ ଅଛନ୍ତି ତା ଅଣ୍ଡରରେ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ଏକ୍ସପର୍ଟଙ୍କ ମତ ଇଏ କୋର୍ଟ ମନିଟର ନୁହଁ, ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି ଜଷ୍ଟିସ ଜେପି ଦାସ। ହାଇକୋର୍ଟଙ୍କ ବାହାନାରେ କ'ଣ ଲୁଚାଇବାକୁ ଚାହୁଁଛନ୍ତି ସରକାର? ଷଡ଼ଯନ୍ତ୍ର ନମ୍ବର 4 ପାଇଖାନା ଟାଙ୍କି ଥିଓରୀ। ଗୋପାଳ ଦାସ ଫ୍ଲସ୍ କରିଦେଇଥିଲା କିଛି କାଗଜ ଟୁକୁରା ଯେଉଁଥିରେ କି ତାଙ୍କ ହାତ ଲେଖା ଥିବା କହିଲା କ୍ରାଇମବ୍ରାଞ୍ଚ। ହେଲେ ପ୍ରଶ୍ନ ଉଠିଲା, ଫ୍ଲସ୍ କରିବାର 4 ଦିନ ପରେ ବି ଟାଙ୍କିରେ କାଗଜ ଟୁକୁଡ଼ା କେମିତି ଫ୍ରେଶ୍ ରହିଲା? ବିନା ଯାଞ୍ଚରେ କେମିତି ଗୋପାଳକୁ ଛଡ଼ାଗଲା ୱାସରୁମ୍କୁ? ଷଡ଼ଯନ୍ତ୍ର ନମ୍ବର 5 ନବଙ୍କ ଡେଡ୍ ବଡିର ଟ୍ରିଟମେଣ୍ଟ। ଭାଇରାଲ ଇସିଜି ରିପୋର୍ଟ ଦର୍ଶାଉଛି ଝାରସୁଗୁଡ଼ାରେ ହିଁ ହାର୍ଟବିଟ୍ ବନ୍ଦ ହୋଇଯାଇଥିଲା ନବ ଦାସଙ୍କର, ତାହେଲେ ତାଙ୍କୁ ଭୁବନେଶ୍ୱର ଅଣାଯାଇ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟର କାହିଁକି କରାଗଲା ଡ୍ରାମା? ନବଙ୍କ ସାମ୍ରାଜ୍ୟ ହାଇଜାକ୍ ପାଇଁ ହୋଇଛି କି ହତ୍ୟା? 35 ଶାସନର ବିବାଦ ନେଲା କି ନବଙ୍କ ଜୀବନ? ଏହା ପଛରେ ଅଛନ୍ତି କି ପାୱାରଫୁଲ? ଆଉ ସେଥିପାଇଁ ମାମଲାକୁ ରଫା ଦଫା ପାଇଁ ଇଏ ଷଡ଼ଯନ୍ତ୍ର କି? ସମ୍ବଲପୁରରୁ ସୁରେନ୍ଦ୍ର ବାରିକ, କଟକରୁ ଇମ୍ରାନ ଖାନଙ୍କ ସହିତ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।